शुभ सकाळ ସାଙ୍ଗମାନେ। ଏବେ ସମୟ 4:10। ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି। ଯେହେତୁ ଆଜି ମାଣବସା ଗୁରୁବାର, ମା ଆମର ଗାଧୋଇ ସାରିକି ମାଣ ବସାଇବା ପାଇଁ ପ୍ରସ୍ତୁତ କରିଛନ୍ତି। ଆଉ ମୁଁ ବି ଆସି ତାଙ୍କୁ ହେଲ୍ପ କରିଦେଇଥିଲି। ଆଉ ମା ଆମର ତାଙ୍କ ଶାଶୁ ଅମଳର କିଛି ଜିନିଷ ମୋତେ ଦେଖାଉଥିଲେ। ଆଉ ତାପରେ ମାଣ ବସାଇ ଦେଇଥିଲେ। ଆଉ ଆପଣମାନେ ଭାବୁଥିବେ ନା ମୁଁ ମାଣ ଠାକୁରାଣୀକି କାହିଁକି ଭିଡ଼ିଓରେ ଆଣିନି। ଥରେ ଭୁଲବଶତଃ ଆମେ ମାଣ ଠାକୁରାଣୀକି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲୁ। ଆମର ଦୁଇ ମା ତାକୁ ବାରଣ କରିଥିଲେ ଆଉ ଗାଳି ବି କରିଥିଲେ। ଆଉ ଦୁଇ ମା ମାନେ, ଜଣେ ହେଉଛନ୍ତି ଆମ ଶାଶୁ ମା ଆଉ ଜଣେ ହେଉଛି ମୋ ବୋଉ। ସେମାନେ କହିଲେ କି ମାଣ ଠାକୁରାଣୀକି କୁଆଡ଼େ କାହାକୁ ଦେଖାନ୍ତିନି। ଏବେ ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ପ୍ରାୟ ଅଧିକାଂଶ ଲୋକ ଘରର ସବୁକିଛି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି। ହେଲେ ଆମ ମା' ମାନଙ୍କ କଥାଟା କେତେ ଠିକ୍ ସେଇଟା ତ ମୁଁ ଜାଣିନି, ହେଲେ କଥାଟା ଆମକୁ ଠିକ୍ ଲାଗିଥିଲା। ମାଣ ବସି ସାରିଲା ପରେ ମୁଁ ବାକି ସବୁଆଡ଼େ ପୂଜା କରିଦେଇଥିଲି। ଯେହେତୁ ଆମ ଘରେ ସମସ୍ତଙ୍କର ସକାଳୁ ଉଠୁ ଚାହା ଦରକାର ହୋଇଥାଏ, ତ ମୁଁ କିଚେନକୁ ଆସି ପ୍ରଥମେ ଚାହା ବନେଇ ଦେଇଥିଲି। ଆଉ ତାପରେ ଶିଲାର ମୋର ମିଶିକି ପୂଜା ପାଇଁ ପିଠା ପ୍ରସ୍ତୁତି କରିଥିଲୁ। ଦ୍ୱିପହରର ପୂଜା ସରିବା ପରେ ମୁଁ ଟିକେ ଲକ୍ଷ୍ମୀ ପୁରାଣ ପଢ଼ିଥିଲି। ଏବେ ପାଇଁ ତ ଭିଡ଼ିଓଟି ଏତିକି। ରହିଲି, ଜୟ ଜଗନ୍ନାଥ।